ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 70,000 ଲୋକଙ୍କ ଡେଙ୍ଗୁ ପରୀକ୍ଷା କରାଯାଇଛି। ଚିହ୍ନଟ ହେଲେଣି 2,769 ଜଣ ଡେଙ୍ଗୁ ରୋଗୀ। ସୁନ୍ଦରଗଡ଼ର ସର୍ବାଧିକ 865 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ଖୋର୍ଦ୍ଧାରେ 837 ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ କେବଳ ଭୁବନେଶ୍ୱରରେ 500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ତ ଏ ବର୍ଷ ଜାନୁଆରୀ 1ରୁ ଆଜି ଆମେ 70,000 ଟେଷ୍ଟ କରିଛୁ। ପଜିଟିଭ୍ ବାହାରିଛି 2,769 ଗତକାଲି ସୁଦ୍ଧା ରିପୋର୍ଟ। ଆଉ ସେଥିରେ ସବୁଠୁ ଆଗରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲା ପର୍ଟିକୁଲାର ରାଉରକେଲାର ଷ୍ଟିଲ୍ ସିଟି ଏରିଆରେ ଟିକେ ଅଧିକା ବାହାରୁଛି। ଆଉ ସୁନ୍ଦରଗଡ଼ 865। ନେକ୍ସଟ ଆସିଛି ଭୁବନେଶ୍ୱର, ଭୁବନେଶ୍ୱର ମାନେ ଖୋର୍ଦ୍ଧା। ଖୋର୍ଦ୍ଧାରେ ଆମେ ରିପୋର୍ଟ ପାଇଛୁ 637। ତାଦେହରୁ ଭୁବନେଶ୍ୱର ଏରିଆଟା ହେଉଛି ସବୁଠୁ ବଡ଼ ଏରିଆ, ଅନ୍ୟ ଏରିଆରେ କମ୍ ଅଛି। ଆଉ ଭୁବନେଶ୍ୱରରେ ପାଖାପାଖି 600 ପ୍ଲସ୍ ଅଛନ୍ତି, 500 ପ୍ଲସ୍। କିନ୍ତୁ ଆକ୍ଚୁଆଲି ଫ୍ଲୋଟିଂ ପପୁଲେସନ୍ କିଛି ରହୁଛି ତ ଟିକେ ଅଧିକା ଆସୁଛି ରିପୋର୍ଟ। ବୋଏମ୍ସି ଏରିଆରେ ଟିକେ ଅଧିକା ରିପୋର୍ଟ ଆସୁଛି, କିନ୍ତୁ ନେକ୍ସଟ ହାଏଷ୍ଟ ଟୁ ସୁନ୍ଦରଗଡ଼ ରହିଛି। ହଟସ୍ପଟ୍ ଏରିଆ ତ ବିଏମ୍ସି କୁହାହେଇଛି, ଯେଉଁ ଜାଗାରେ ବେଶୀ ଡେଙ୍ଗୁ ଆସୁଛି ସେ ଅନୁସାରେ ଇଏ କରିବା ପାଇଁ ସେମାନେ ତାଙ୍କର। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।